ହଁ, ଆଉ ଆଉ ଟିକେ ଧୂଆଁ ଛାଡ଼, ଛାଡ଼ ଧୂଆଁ। ନମସ୍କାର। ବର୍ତ୍ତମାନ ସରକାର ଆଇନ ଆଣିଛି, ସବୁ କ୍ଷେତ୍ରରେ ଆପଣ ଯେଉଁଠି ପବ୍ଲିକ୍ ସେକ୍ଟରରେ ଯେଉଁଠି ଯାଆନ୍ତୁ, ଫାଇନାନ୍ସ ସେକ୍ଟର ଯେଉଁଠି ଯାଆନ୍ତୁ କି କର୍ପୋରେଟ୍ ସେକ୍ଟର ଯାଆନ୍ତୁ, ଆପଣ ଓଟିପି ଜରୁରୀ। ଓଟିପି ନହେଲେ ଆପଣ କୌଣସି ଫେସିଲିଟି ପାଇବେନି, ସୁବିଧା ପାଇବେନି ଆଉ ଆପଣ ଆଇଡେଣ୍ଟିଟା ଜଣା ପଡ଼ିବନି। ସେଥିପାଇଁ ଓଟିପିଟା ଜରୁରୀ। ମୋର ଏଥିରେ କହିବାର କଥା, ଏଟା ସରକାରକୁ ମୋର ଅନୁରୋଧ, ଗୋଟେ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିନ୍ତା କରିବା କଥା। 50, 100 100 ଜାଗାରେ ମଦ ଦୋକାନ ଖୋଲି ଦେଉଛି, ସିଗାରେଟ୍ ଦୋକାନ ବି ଖୋଲୁଛି, କିନ୍ତୁ ଗରାଖ କେତେ ତାକୁ ଚିହ୍ନଟ କରିନି। ଏତେ ପର୍ଯ୍ୟନ୍ତ କେତେ ଲୋକ ଓଡ଼ିଶାରେ ମଦ ଖାଉଛନ୍ତି ତାକୁ ଚିହ୍ନଟ କରିନି। ତାଙ୍କୁ ଚିହ୍ନଟ କରିବା କଥା, ତାଙ୍କ ମୋବାଇଲ ନମ୍ବର ନେବା କଥା, ଆଇଡେଣ୍ଟିଫାଇ କରିବା କଥା। ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼େଇ ଦେଉଛି, ମଦର ରେଟ୍, ସିଗାରେଟ୍ ରେଟ୍, ଯାହାକି କଷ୍ଟମର ମାନେ ଜାଣିପାରୁନାହାନ୍ତି, ଦୋକାନୀ ଆଉ କଷ୍ଟମର ଭିତରେ ଝଗଡ଼ା ହେଉଛି। ଏଇ ସମସ୍ୟାଟା ଲାଗି ରହୁଛି, ପାଟିତୁଣ୍ଡ ହେଉଛି। ଏଇ ସୁବିଧା ପାଇଁ ସରକାର ଗୋଟେ କାମ କରିବା ଦରକାର ଯେ ଯେତିକି ମଦ ଖାଉଛନ୍ତି ସେମାନଙ୍କର ମୋବାଇଲ ନମ୍ବର ରଖିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଯେବେ ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର, ଯେଉଁମାନେ ମଦ ଖାଉଛନ୍ତି, ଯେତେବେଳେ ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼ଉଛି, ସେମାନଙ୍କ ମୋବାଇଲକୁ ମେସେଜ୍ ବି ଦେବା ଦରକାର। ମେସେଜ୍ ଦେବନି, ସେମାନେ ଖାଉଟି, ଆପଣଙ୍କର ଖାଉଟି, ସେମାନେ କେମିତି ନ ଜାଣିବେ? ଜାଣିବା ଦରକାର, ଜରୁରୀ ନା। ଆପଣ ତାଙ୍କୁ ଓଟିପି ଦେବେ ନା, ରେଟ୍ ଦେବେ ନାହିଁ, ମେସେଜ୍ ଦେବେ ନା। ଜୟ ଜଗନ୍ନାଥ।